ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଟ୍ସରେ ଲଡ଼ୁ ବନେଇକି ଦେଖେଇବି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଟ୍ସ ଲଡ଼ୁ ବନେଇବା ପାଇଁ ମୁଁ ଏଠାରେ କିଛି ଚାରମଗଜ, କିଛି ବାଦାମ, କିଛି କିସମିସ୍, କିଛି କାଜୁ, କିଛି ଆଲମଣ୍ଡ, କିଛି ପିସ୍ତା, ଗୁଡ଼ ରଖିଛି, ଧଳା ରାଶି ରଖିଛି, କିଛି ଗୁଜୁରାତି ଗୋଲମରିଚକୁ ଛେଚିକି ରଖିଛି, ଗୋଟେ ଫାଳ ନଡ଼ିଆକୁ ଏଇଭଳି ଛୋଟ ଛୋଟ କାଟିକିରି ରଖିଛି ଆଉ କିଛି ଓଟ୍ସ ନେଇଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗ୍ୟାସ୍ଟିକୁ ଅନ୍ କରି କରେଇ ବସାଇ ଦେଇଥିଲି। କରେଇ ଗରମ ହୋଇସାରିବା ପରେ ମୁଁ ଏବେ ଏଥିରେ ଗୋଟେ ବାଟି ଓଟ୍ସ ଦେଇଦେଉଛି। ଆପଣ ଯେତିକି ଲଡ଼ୁ ବନେଇବେ, ସେଇ ଅନୁସାରେ ଓଟ୍ସର ପରିମାଣ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକିରି ଓଟ୍ସକୁ ଏଠି ଡ୍ରାଏ ରୋଷ୍ଟ କରିଦେଉଛି। ତ ଓଟ୍ସଟି ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଦେଖନ୍ତୁ, ଓଟ୍ସ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ କାଢ଼ି ଦେଇଛି। ସେହି କରେଇରେ 2ରୁ 3 ସ୍ପୁନ୍ ରାଶି ଦେଉଛି। ରାଶି ଲଡ଼ୁରେ ପକାଇବା ଦ୍ୱାରା ଟେଷ୍ଟ ବଢ଼ିଯାଇଥାଏ। ତ ରାଶିଟି ଭାଜିବା ପରେ ଧ୍ୟାନ ରଖିବେ, ଗ୍ୟାସ୍କୁ ପୁରା ସ୍ଲୋ ରଖିବେ, କାରଣ ଆମେ ଓଟ୍ସ ଭାଜିଥିଲେ, କରେଇଟି ଗରମ ଥିଲା। ତ ସେଥିପାଇଁ ଯଦି ହାଇ କରିବେ, ରାଶି ପୋଡ଼ିଯିବ। ତ ଦେଖନ୍ତୁ, ରାଶି ହେଇସାରିବା ପରେ ମୁଁ ଏବେ ରାଶିକୁ କାଢ଼ି ସେଇଥିରେ ବାଦାମ ଭାଜି ଦେଉଛି। ତ ଦେଖନ୍ତୁ, ବାଦାମ ହେଇଗଲା। ଏବେ ମୁଁ ସେଇ କରେଇରେ କିଛି ଆଲମଣ୍ଡ, କିଛି କାଜୁ, କିଛି ପିସ୍ତାକୁ ପକାଇକିରି ଭାଜି ଦେଉଛି। ଆପଣମାନେ ଚାହିଁଲେ ଏଠାରେ ତେଲ କିମ୍ବା ଘିଅର ବ୍ୟବହାର ମଧ୍ୟ କରିପାରିବେ। ଯେହେତୁ ମୁଁ ଏଠାରେ ହେଲ୍ଦି ଲଡ଼ୁ ବନାଉଛି, ସେଥିପାଇଁ ମୁଁ ତେଲ କିମ୍ବା ଘିଅର ବ୍ୟବହାର କରୁନି। ଏବେ ମୁଁ ସେଥିରେ କିଛି କିସମିସ୍ ପକାଇଦେଲି। ତ ଦେଖନ୍ତୁ, ଓଟ୍ସଟି ଥଣ୍ଡା ହେଇଯାଇଥିଲା, ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ି ଭଲସେ ଗୁଣ୍ଡ କରିଦେବି। ଦେଖନ୍ତୁ, ଓଟ୍ସଟିକୁ ମୁଁ ଭଲସେ ଗୁଣ୍ଡ କରିଦେଇଛି। ତ ଦେଖନ୍ତୁ, ମୁଁ ଏଠାରେ ବାଦାମଟି ଥଣ୍ଡା ହେବା ପରେ ସେଥିରୁ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇ ଦେଲି, ତାପରେ କାଜୁ, ଆଲମଣ୍ଡ, ବାଦାମ, ପିସ୍ତାକୁ ଏଇଭଳି ହେମଦସ୍ତାରେ ବାସ୍ କ୍ରସ୍ କରିଦେଉଛି, କାରଣ ମୋତେ ପୁରା ଗୁଣ୍ଡ କରିବାର ନାହିଁ। ତ ସେଥିପାଇଁ ମୁଁ ହେମଦସ୍ତାରେ ଛେଚି ଦେଉଛି, ଯାହାଫଳରେ ସେ ଖଣ୍ଡ ଖଣ୍ଡ ରହିବ। ଲଡ଼ୁଟି ଖାଇବା ଟାଇମ୍ରେ ପାଟିରେ ଲାଗିବ, ତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିଦେଲି। ଦେଖନ୍ତୁ, କରେଇ ବସେଇଦେଲି। କରେଇ ବସେଇ ସାରିବା ପରେ ମୁଁ ସେଥିରେ ଗୋଟେ ବଡ଼ ସ୍ପୁନ୍ ଗୁଡ଼ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠାରେ ଚିନିର ବ୍ୟବହାର ମଧ୍ୟ କରିପାରିବେ, ବଟ୍ ଚିନି ଠାରୁ ଗୁଡ଼ଟି ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ଏଠାରେ ବେଶୀ ଗୁଡ଼ ନେଇନି। ଗୋଟେ ବାଟି ଓଟ୍ସ ପାଇଁ ଗୋଟେ ବଡ଼ ସ୍ପୁନ୍ ଗୁଡ଼ ନେଇଛି। ତ ଗୁଡ଼କୁ ପାଗ କରିବିନି, ବାସ୍ ଗୁଡ଼ଟି ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଗୁଡ଼ଟି ଏଠି ମେଲ୍ଟ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିଛି। ତ ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇଗଲା। ତ ମୁଁ ଏଠାରେ ଗୋଟେ ଭୁଲ କରିଦେଲି। ପ୍ରଥମେ ଗୁଡ଼ଟି ମେଲ୍ଟ ହଉ ହଉ ଓଟ୍ସକୁ ପକାଇଦେଲି, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ ମିଶିବା ପାଇଁ ମୋତେ ପ୍ରୋବ୍ଲେମ୍ ହେବ। ତ ମୁଁ ସେଥିପାଇଁ, ଦେଖନ୍ତୁ, ତ ଆପଣ ଯେବେ ବି କରିବେ, ପ୍ରଥମେ ଗୁଡ଼ଟି ମେଲ୍ଟ ହେବା ସଙ୍ଗେ ସଙ୍ଗେ ଆପଣମାନେ ରାଶି, ନଡ଼ିଆ, ଯାହା ବି ଡ୍ରାଏ ଫ୍ରୁଟ୍ସ ରଖିଥିବେ ପକାଇଦେବେ, ତାପରେ ଯାଇକି ଓଟ୍ସ ପକାଇବେ। ଦେଖନ୍ତୁ, ଏଠି ମୁଁ ନଡ଼ିଆ ପକାଇଲି, ଯେଉଁଟାକି ଜମା ବି ମିଶିବନି। ସେଥିପାଇଁ ମୁଁ ଆଉ ହାଫ୍ ଚାମଚ ଗୁଡ଼ ଦେଇକରି ତାକୁ ମେଲ୍ଟ କରିକି ସେଥିରେ ନଡ଼ିଆ, ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି। ତ ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ସେଇ ଓଟ୍ସ ଦେହରେ ପକାଇକି ଭଲସେ ଗୁଣ୍ଡ କରିକିରି ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ଅଧିକ ଟିକେ ଟେଷ୍ଟ ଲାଗିବା ପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଖଣ୍ଡ ଖଣ୍ଡ ରଖିଛି। ଦେଖନ୍ତୁ, ଏଠାରେ ଲଡ଼ୁଟି ବେଶୀ ମିଠା ହେବନି, କାରଣ ମୁଁ ଗୋଟେ ସ୍ପୁନ୍ ଗୁଡ଼ ଦେଇଥିଲି। ତ ଏଠାରେ ମୁଁ ଟୋଟାଲ୍ ଦେଢ଼ ସ୍ପୁନ୍ ଗୁଡ଼ର ବ୍ୟବହାର କରିଛି ଗୋଟେ ବାଟି ଓଟ୍ସ ପାଇଁ। ମୁଁ ଏଠାରେ ଗୋଟେ ବଡ଼ ସ୍ପୁନରେ 1.5 ସ୍ପୁନ୍ ଗୁଡ଼ର ବ୍ୟବହାର କରିଛି। ତ ଦେଖନ୍ତୁ, ଏଠାରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ରାଶିକୁ ଭଲସେ ମିଶାଇ ଦେଲି। ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ମଧ୍ୟ ପକାଇକି ମିଶାଇ ଦେଲି। ଏବେ ଦେଖନ୍ତୁ, ଯେଉଁ ଓଟ୍ସଟିକୁ ଗୁଡ଼ରେ ମିଶାଇଥିଲି ତାକୁ ପକାଇଦେଲି। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକିରି କରୁଛି। ତ ଦେଖନ୍ତୁ, ଓଟ୍ସ ଆଉ ଗୁଡ଼ଟି ଟିକେ ଟାଣ ହେଇଯାଇଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକିରି ତାକୁ ଭଲସେ ମିଶାଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖି ମିଶାଇବା ଦ୍ୱାରା ଗୁଡ଼ଟି ଟିକେ ଟିକେ ମେଲ୍ଟ କରିବ ଆଉ ସେସବୁ ଭଲସେ ମିଶିପାରିବ। ଦେଖନ୍ତୁ, ଏଠାରେ ସବୁ ଭଲସେ ମିଶିଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକିରି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଏଠାରେ ମୁଁ ଏବେ ଲଡ଼ୁ ବନେଇବି। ତ ଲଡ଼ୁ ବନେଇବା ପାଇଁ ମୁଁ ଏଥିରେ ଗୋଟେ ଟିକେ ଥଣ୍ଡା ପାଣି ନେଇଛି ଗୋଟେ ବାଟିରେ, କାରଣ ଲଡ଼ୁଟିକୁ ମୋତେ ଗରମ ଥିବା ଅବସ୍ଥାରେ ହିଁ ବନେଇବାର ଅଛି। ତ ଯେହେତୁ ହାତ କଣ୍ଟ୍ରୋଲ୍ କରିବନି, ତ ମୁଁ ଟିକେ ଟିକେ ଥଣ୍ଡା ପାଣି ଦେଇକିରି ହାତରେ ଲଡ଼ୁ ବନେଇବି। ତ ଦେଖନ୍ତୁ, ଏଇଭଳି ବନଉଛି। ପ୍ରଥମେ ହାତରେ ଟିକେ ପାଣି ଲଗାଇଦେବେ, ତାପରେ ଲଡ଼ୁ ବନେଇବେ। ଦେଖନ୍ତୁ, ଏଠାରେ ମୁଁ ସବୁ ଲଡ଼ୁ ବନେଇ ନେଲି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଏଠାରେ ଲଡ଼ୁ ପ୍ରସ୍ତୁତ ହୋଇଗଲା।